व्रजे प्रसिद्धं नवनीतचौरं व्रजंगननं चतुकुलचौरं अनेकजन्मजितपापचौरं चौराग्रगण्यं पुरुषं नमामि। राधे राधे। आपण मानक प्रिय चैनल कान्हा क्रिएशन रे आपण मानक अंतर रु शुभेच्छा जणाउची। स्वागत करूची मु रोजी रोजालिन। केमिति अछंती आपण माने? भाबुची आपण माने निश्चिंत भलरे थिबे। भगवान का असीम दयारु आपण माने कोविड नियम मानि चलुथिबे एवं निजकु सुस्थ एवं सुरक्षित रखुथिबे। आम हिंदू धर्म रे अछि आमे 33 कोटी देवतांकर पूजा करिबा। ହେଲେ ଆମେ ସ୍ୱଳ୍ପ ସମୟ ଭିତରେ ସଂସାରର ସଂସାରିକ ଲୋକ 33 କୋଟି ଦେବତାଙ୍କୁ ପୂଜା କରିପାରିବା ନାହିଁ। ତେଣୁ ସେଥିପାଇଁ ଆମେ ଛୋଟିଆ ମନ୍ଦିରରେ ଆମ ଘରେ ଅଳ୍ପ କିଛି ଠାକୁରଙ୍କୁ ରଖି ପୂଜା କରିଥାଉ। ସେଥିମଧ୍ୟରୁ ଶାଳଗ୍ରାମଙ୍କୁ ପୂଜା କରିବା ଆମ ଘରେ ନିହାତି ଦରକାର। କିନ୍ତୁ ସବୁ ଲୋକ ଶାଳଗ୍ରାମଙ୍କର ପୂଜା କରିପାରିବେ ନାହିଁ, କାରଣ ଶାଳଗ୍ରାମଙ୍କ ପୂଜାରେ ବହୁତ ନୀତି ନିୟମ ଅଛି। ତାଙ୍କୁ ବିଧିବିଧାନରେ ଆମେ ପୂଜା କରିବା। ରେ କୌଣସି ସ୍ତ୍ରୀ ଲୋକ ଶାଳଗ୍ରାମକୁ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଶାଳଗ୍ରାମଙ୍କର ବାଲ ସ୍ୱରୂପ ହେଲେ ବାଲ ଭଗବାନ କୃଷ୍ଣ। ତେଣୁ ସେଇ ବାଲ ସ୍ୱରୂପ କୃଷ୍ଣଙ୍କୁ ସମସ୍ତେ ଘରେ ରଖିକି ପୂଜା କରିପାରିବେ। ସମସ୍ତ ନାରୀ ଜାତି ହେଲେ ଭଗବାନ କୃଷ୍ଣଙ୍କର ମା ଏବଂ ସମସ୍ତ ପୁରୁଷ ହେଲେ ଭଗବାନ କୃଷ୍ଣଙ୍କର ପିତା ସମାନ। ତେଣୁ ଗୁରୁଣ୍ଡି ଗୋପାଳ ଲଡ଼ୁ ଗୋପାଳ ବାଲଗୋପାଳଙ୍କୁ ଘରେ ରଖିକି ସେଥିପାଇଁ ସମସ୍ତେ ପୂଜା କରିପାରିବେ। ଏବଂ ତାଙ୍କୁ ଗୋଟେ ଛୋଟ ପିଲାକୁ ଯେମିତି ଗୋଟେ ବାପା ମା ତାର ସେବା ଯତ୍ନ କରନ୍ତି, ସେମିତି ଲଡ଼ୁ ଗୋପାଳର ସେବା ଯତ୍ନ ସମସ୍ତ ଲୋକ କରିପାରିବେ। ଆଉ ଏଇ ପୂଜା କରିବା ଦ୍ୱାରା ଘରେ ଥିବା ବାସ୍ତୁଦୋଷ ଦୂର ହୋଇଥାଏ, ନକାରାତ୍ମକ ଉର୍ଜାର ଶେଷ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ମଣିଷ ଅପୁତ୍ରିକ ଲୋକମାନେ ଅପୁତ୍ରିକ ଦୋଷରୁ କଟି ଦୋଷ ତାଙ୍କର କଟିଯାଇଥାଏ। ତେଣୁ ଆମେ ଏ ଘରେ ଲଡ଼ୁ ଗୋପାଳ ବା ବାଲଗୋପାଳର ପୂଜା କରିଥାଉ। ତେଣୁ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ରହୁଛି ଆଜି ପାଇଁ ଏତିକି, ନମସ୍କାର। ଆପଣ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦିଅନ୍ତୁ। ରଖୁଛି, ଆଗାମୀ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି।